Jordan, también dejó, también dejó. Bien, hermano. ମୁଁ ଡକ୍ଟର ରବି ନାରାୟଣ ସାହୁ ବରଗଡ଼ ଧନୁଯାତ୍ରା ଉପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ PhD କରି ମୁଁ ଗବେଷଣା କରି PhD ଉପାଧି ପ୍ରାପ୍ତ ଏବଂ ଏଇ ଯେଉଁ ବହିଟା ଆଜି ଉନ୍ମୋଚନ ହେଲା ଏଇ ବହିଟା ହେଉଛି ବରଗଡ଼ ଧନୁଯାତ୍ରା ଧନୁଯାତ୍ରା କ୍ୱିଜ୍ ଆଟ୍ ଦ ରେଟ୍ 310 ବରଗଡ଼ ଧନୁଯାତ୍ରା ଆଧାରିତ 310 ପ୍ରଶ୍ନ ଏଥିରେ ଅଛି ଉତ୍ତର ସହିତ ଏବଂ ଆମର ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଅନ୍ୟମାନଙ୍କ ପାଇଁ ବା ଧନୁଯାତ୍ରାର ଇତିହାସ ଧନୁଯାତ୍ରାର ଯେଉଁ ସମୃଦ୍ଧ ପରମ୍ପରା ରହିଛି ତାହା ଆମର ସମସ୍ତେ ପ୍ରାୟ ଜାଣିପାରୁନାହାନ୍ତି ତେଣୁ ଭବିଷ୍ୟତ ପିଢ଼ି କେମିତି ବରଗଡ଼ ଧନୁଯାତ୍ରା ଉପରେ ସଚେତନ ହେବେ ବରଗଡ଼ ଧନୁଯାତ୍ରା ଯେଉଁମାନେ ଆରମ୍ଭ କରିଛନ୍ତି ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଲକ୍ଷ୍ୟ କ'ଣ ଥିଲା ଧନୁଯାତ୍ରା କେବେ ଆରମ୍ଭ ହେଲା ଧନୁଯାତ୍ରାର ପ୍ରଥମ କଂସ ଧନୁଯାତ୍ରାର ପ୍ରଥମ କୃଷ୍ଣ ବଳରାମ ଏମାନଙ୍କ ବିଷୟରେ ଜାଣିବା ପାଇଁ ଏହି ପୁସ୍ତକଟି ମୁଁ ଲେଖିଛି ଏବଂ ମୁଁ ଆଶା କରୁଛି ଏହି ପୁସ୍ତକ ଆମର ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଧନୁଯାତ୍ରା ସମ୍ପର୍କରେ ଜାଣିବା ପାଇଁ ନିଶ୍ଚୟ ସହାୟକ ହେବ।